ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ଗିରିଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସୁକାନ୍ତ କୁମାର ନାୟକ, ମୁଖ୍ୟ ବକ୍ତା ଭାବରେ ମନୀନ୍ଦ୍ର କୁମାର ଦୀକ୍ଷିତଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ବିଜ୍ଞାନର ବହୁ ଉପକାରିତା ଓ ବିଜ୍ଞାନର ପ୍ରତ୍ୟେକଟି କାର୍ଯ୍ୟ ପାଇଁ ଆବଶ୍ୟକତା ରହିଛି। ସବ୍ ଜୁନିୟର, ଜୁନିୟର ଏବଂ ସିନିୟରରୁ ମୋଟ 92 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜେ ନିଜର ପ୍ରତିଭାକୁ ପ୍ରଦର୍ଶନ କରିଥିଲେ। ପ୍ରକୃତିର ଦାନରୁ ବିଜ୍ଞାନର ଉତ୍ପତ୍ତି ବୋଲି ଗାଣିତିକ ମନୀନ୍ଦ୍ର କୁମାର ଦୀକ୍ଷିତ ପ୍ରକାଶ କରିଥିଲେ। ବିଜ୍ଞାନ ଏବଂ ଶିକ୍ଷା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି ବିଧାୟକ ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲା ଉପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।